ବୀର ଭାଇ, ବୀର ଭାଇ, ତୁ କେତେ ଭଲ ନା, ତୁ ସବୁଥିରେ ପ୍ରଥମ ହଉ, ସବୁଥିରେ ସଫଳତା ହାସଲ କରୁ, କିନ୍ତୁ ମୁଁ ପାରେନି। ତୁ କେତେ ଭଲ, ତୁ ମୋ ସହିତ ସବୁଦିନ ସାଙ୍ଗ ହେଇକି ରହିବୁ, ରହିବୁ ନା? ହଁ ବୀର ଭାଇ, ତୁ ମୋ ସହିତ ସାଙ୍ଗ ହେଇକି ରହିବୁ ନା? ହଁ ରେ ହରି, ମୁଁ ପରା ତୋ ପିଲାବେଳେ ସାଙ୍ଗ, ମୁଁ କ'ଣ ପାଇଁ ତୋତେ ଛାଡ଼ିକି ଯିବି? ଆରେ ରେ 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 ରେ, ଏ କିଏ କୁଳାଙ୍ଗାରର ମୁହଁ ଦେଖିଦେଲି ରେ। ତା ମୁଖ ଦେଖି ମୋ ଦୁଃଖ ବଢ଼ିଗଲା ରେ। ହେ ନାରଣ, ଏ ଲକ୍ଷ୍ମୀ ଛଡ଼ାଟାର ମୁହଁ ଦେଖିବା ଯା ନ ଦେଖିବା ତାରେ। ଏ ଶଳା ବାଣୁଗାଟା ସେ ପ୍ରଧାନ ଘର ପୁଅ ବୀରକୁ ବି ବାଣୁଗା କରି ସାରିଲାଣି। ଜଣା ନାହିଁ, ଜଣା ନାହିଁ କିଛିରେ କାରଣ ଏ ଗାଁ ଲୋକ ଗୁଡ଼ାକ ବି ସବୁ ବାଣୁଗା କରିଦେବରେ ଗାଁ ପିଲାକୁ। ଏ ଯଥାଶୀଘ୍ର ୟାକୁ ଗାଁରୁ ବାହାର କରିଦିଅ, ନହେଲେ ଇଏ ଉତୁପାତିଆ ଇଏ ସବୁ ଗାଁର ଲୋକକୁ ବାଣୁଆ କରି ପକେଇବ ରେ, ସବୁ ପକେଇବ। ଏ ଯିଏ ଯାହା ବି କହୁ, ବୀର ଭାଇ କିନ୍ତୁ ମୋର ବହୁତ ଭଲ ସାଙ୍ଗ, ସେ କେବେ ବି ମୋତେ ଛାଡ଼ିକି ଯିବନି। ଲୋକ କହିବାରେ କ'ଣ ଅଛି, ବୀର ଭାଇ ମୋତେ କେବେ ବି ଛାଡ଼ିକି ଯିବନି, ସେ ମୋତେ ବହୁତ ଭଲ ପାଏ। ଯା ମ। ଆରେ ବାପା, ପର ପବନରେ ଉଡୁଛୁ, ଉଡୁଥା, ଆଉ ମୋର କ'ଣ ଯାଉଛି? ଏ ନିଜ କଥା ନିଜେ ସମ୍ଭାଳ। ହେ ନାରଣ, ରକ୍ଷା କର ମତେ, ମୁଁ ଯାଉଛି। ଏବେ ଯାଉଛି, ମୋ ବୀର ଭାଇ ଘରକୁ ଯିବି। ହଇରେ ବୀର, କୁଆଡ଼େ ସେ ଫ୍ୟାସନ କରିକି ବାହାରିଲୁ? ମୁଁ ହରି ପାଖକୁ ଯାଉଛି ବାପା। ନା ନା, ତୁ ସେ ହରି ପାଖକୁ ଯିବୁନି। ସେ ହରିଟା ମୂର୍ଖଟା, ସେ ଭେଣ୍ଡିଆ ପିଲା ଭଳିଆ ସେ ବୁଲୁଛି ଗାଁରେ, ତା ପାଇଁ କେତେ ପିଲା ବଦନାମ ହେଇଗଲେଣି। ତା ସାଙ୍ଗରେ କାହିଁ ସାଙ୍ଗ ହଉଛୁ? ହାଁ, ଯିବା ଦରକାର ନାହିଁ, ତା ସାଙ୍ଗେ ସାଙ୍ଗ ହେବା ଦରକାର ନାହିଁ, ଘରେ ବସ। ହଉ ବାପା, ମୁଁ ଆଜିଠୁ ସେ ମୂର୍ଖ ହରି ସାଙ୍ଗେ ଆଉ ସାଙ୍ଗ ହେବିନି। ନିନ୍ଦା ଅପବାଦ ମୁଁ ଆଉ ସହିପାରିବିନି। ଏ ଗାଁର ନିନ୍ଦା ଅପବାଦ କେବେ ଆଉ ସହିପାରିବିନି। ଶେଷରେ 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 ମୋ ବୀର ଭାଇର ବାପା ବି ମୋତେ କହିଲେ ମୁଁ ବେକାର। ମୁଁ କ'ଣ କେବେ ବି ସଫଳତା ହାସଲ କରିପାରିବିନି? ନାଇଁ, ଏ ବେକାର ଜୀବନ ରଖି କିଛି ଆଉ ଲାଭ ନାହିଁ। ଏବେ ଯାଉଛି, ଏବେ ଯାଇ ମୁଁ ନଦୀରେ ଡିଆଁ ମାରି ମୋ ଜୀବନ ହାରିଦେବି। ଆରେ ଆରେ, ସେଠି କିଏ ଜଣେ ନଦୀକୁ ଡେଇଁ ପଡ଼ିଲା। ଆରେ ଆରେ ଆରେ, କିଏ କୋଉଠି ଅଛ ରେ? ଆରେ ଆରେ, କିଏ କୋଉଠି ଅଛ? ଆସ, ଆରେ ଆସ, ତାକୁ ରକ୍ଷା କର ରେ। ଆରେ ହରି, ତୁ କଣ ପାଇଁ ନଦୀକୁ ଡେଇଁ ମାରିଥିଲୁ? ହାଁ, କଣ ପାଇଁ ତୁ ନଦୀକୁ ଡେଇଁ ମାରିଥିଲୁ? ମୁଁ ଆଉ କଣ କରିଥାନ୍ତି ଯେ, ମୁଁ ଅପମାନ ସହିପାରିଲିନି। ଶେଷରେ ମତେ ଦୁନିଆ ଯାହା କଲା, ବୀର ଭାଇଙ୍କ ବାପା ବି ସେଇଆ କଲେ। ମୁଁ ଆଉ ବଞ୍ଚିକି ଲାଭ କଣ? ମୁଁ ତ ସବୁ କାମରେ ଅସଫଳ ହଉଛି। ମୋ ମୁହଁ ଚାହିଁଲେ କୁଆଡେ ତାଙ୍କର ଅମଙ୍ଗଳ ହଉଛି। ମୁଁ ଆଉ କଣ କରିଥାନ୍ତି କହିଲେ ମଉସା? ଆରେ ତା ବୋଲି ତୁ କଣ ନଦୀକୁ ଡେଇଁ ମାରିବୁ, ତୋ ଜୀବନ ହାରିଦେବୁ? ନଈକୁ ଡେଇଁ ନଥାନ୍ତି ତ ମୁଁ କଣ କରିଥାନ୍ତି ଯେ ମଉସା? ଆରେ ହରି, ଆରେ ତୁ ଯୋଉ ନଦୀକୁ ଡେଇଁବା ପାଇଁ ଯାଉଥିଲୁ, ଆରେ ସେ ନଦୀ ବି ଦିନେ ଛୋଟ ନଦୀଟେ ଥିଲା ରେ, ଛୋଟ ନଦୀଟେ ଥିଲା। ଆଉ ସେ ନଦୀ ବହୁତ ବର୍ଷ ତା ଗତି ପଥରେ ଆଗେଇ ଚାଲିଥାଏ। ଏମିତି ବହୁତ ବାଧା ବିଘ୍ନ ଆସେ, ଆଉ ତା ମଝିରେ କେତେ ବଡ ବଡ ପାହାଡ ଆସେ, ତା ସାମ୍ନାରେ ଛିଡା ହୁଏ, ଆଉ ସେ ପାହାଡକୁ ଚିରି ସେ ବାହାରି ଯାଏ ରେ, ପାହାଡକୁ ଚିରି ବାହାରି ଯାଏ। ତୁ ଏତିକିରେ ଥକି ଯାଉଛୁ? ଆରେ ଏ ନଦୀ କେତେ ବଡ ବଡ ପାହାଡ, ବିଲ ପ୍ରାନ୍ତର ଦେଇ ଯାଇ ସମୁଦ୍ରକୁ ଛୁଇଁଛି ରେ, ସମୁଦ୍ରକୁ ଛୁଇଁଛି, ଆଉ ସମୁଦ୍ର ତାର ଶେଷ ସୀମା। ଏ ନଈ ଯଦି ଥକୁନି, ଆଉ ତୁ ସେ ନଦୀକୁ ଡେଇଁ ମାରିଥିଲୁ ମରିବା ପାଇଁ? ହାଁ, ତୁ କଣ ବୁଝିପାରୁନୁ? ଆରେ ହରି, ମୋ କଥା ଧ୍ୟାନ ଦେଇ ଶୁଣରେ ହରି, ମୋ କଥା ଧ୍ୟାନ ଦେଇ ଶୁଣ। କେହି କେବେ ସବଳ ହେଇ ଜନ୍ମ ହେଇନଥାଏ, ଆଉ କେହି କେବେ ବୁଦ୍ଧିମାନ ହେଇ ଜନ୍ମ ହେଇନଥାଏ। ତାକୁ ଏ ଦୁନିଆରେ ବଞ୍ଚିବା ପାଇଁ ହେଲେ ବୁଦ୍ଧିମାନ ହେଇତେ ପଡିବ, ଆଉ ନିଜକୁ ସବଳ ହେଇତେ ପଡିବ। ତୁ ବି ସେମିତି ଏଇ ନଦୀ ପରି ତୋ ଗତି ପଥରେ ଆଗେଇ ଚାଲେ ହରି, ଆଗେଇ ଚାଲ। ଦେଖିବୁ ଦିନେ ତୁ ବି ସେ ନଦୀ ଯେମିତି ସାଗରକୁ ଛୁଇଁଲା, ତୁ ବି ତୋ ନିଜ ସଫଳତାକୁ ଦିନେ ନା ଦିନେ ଛୁଇଁ ପାରିବୁ ରେ ହରି, ଦିନେ ନା ଦିନେ ଛୁଇଁ ପାରିବୁ। ତୁ ବି ଦିନେ ନା ଦିନେ ସଫଳତାର ଶୀର୍ଷରେ ପହଞ୍ଚିବୁ ରେ ହରି, ସଫଳତାର ଶୀର୍ଷରେ ପହଞ୍ଚିବୁ। ମୋ କଥା ମାନ ହରି, ତୁ ଫେରିଯା, ତୁ ଫେରିଯା। ଠିକ ଅଛି ନାଉରିଆ ମଉସା, ତମ କଥା ମାନି ମୁଁ ଫେରି ଯାଉଛି। ଆଉ କେବେ ବି ଏମିତି କରିବିନି, କେବେ ବି ଏମିତି କରିବିନି। ମୁଁ ଯୋଉ କାମ ବି କରିବି ଧ୍ୟାନ ଦେଇ କରିବି, ଆଉ ଦୃଢ଼ତାର ସହିତ କରିବି। ଯେତେ ବାଧା ଯେତେ ବିଘ୍ନ ଆସିଲେ ବି କେବେ ଅଟଳ ହେବିନି। ମୁଁ ନିଶ୍ଚୟ କରିକି ଦେଖେଇବି ମଉସା, ମୁଁ ନିଶ୍ଚୟ କରିକି ଦେଖେଇବି। ଜୟ ଜଗନ୍ନାଥ, ଜୟ ମା ଶାରଳା। କଳାକାର, ପ୍ରଯୋଜକ ଓ ଶ୍ରୋତାଙ୍କର ବଳା ପ୍ରମାଣଙ୍କର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ମୁନୁ ପାଗଳ। ଏଇନା ଏବେ ଏବେ ଭୂମି କାର୍ଟୁନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବଢ଼ିଆ ବଢ଼ିଆ କାର୍ଟୁନ ଦେଖନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ମୁଁ ଏଲିନା। ଗୋଟେ ବହୁତ ହି ଏଣ୍ଟରଟେନିଂ କାର୍ଟୁନ ଚ୍ୟାନେଲ ଇଣ୍ଟ୍ରୋଡ୍ୟୁସ୍ ହେବାକୁ ଯାଉଛି, ଯାହାର ନାଁ ହେଉଛି Bhumi cartoon world. So guys, don't forget to like, share and subscribe to the YouTube channel and give lots of love. ନମସ୍କାର ଓଡ଼ିଶାବାସୀ, ମୁଁ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ଟିନା ମିଶ୍ର। ଛୋଟ ଛୁଆଙ୍କର ମନୋରଞ୍ଜନ ପାଇଁ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଯାଉଛି, ଯାହାର ନାଁ ହେଉଛି ଭୂମି କାର୍ଟୁନ୍ ୱାର୍ଲଡସ୍। ଆପଣ ଏଇ ଚ୍ୟାନେଲ୍ ଜରିଆରେ ନିଜ ଛୋଟ ଛୁଆମାନଙ୍କୁ କିଛିଟା ଶିକ୍ଷଣୀୟ ଜିନିଷ ଶିଖେଇ ପାରିବେ, ତାଙ୍କର ମନୋରଞ୍ଜନ ହୋଇପାରିବ। କାର୍ଟୁନ୍ସ, ବହୁତ ସାରା କାହାଣୀ, ବହୁତ ସାରା ଷ୍ଟୋରିଜ୍। ସୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।